ଲଲାଟେଙ୍ଗୁ କେଶରୀଙ୍କ ଅନ୍ୟ ନାମ କ'ଣ? ଉଦୈତ୍ୟ କେଶରୀ। କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି ନୃପକେଶରୀ। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି ନାଙ୍ଗୁଳା ନରସିଂହ ଦେବ। କିଏ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲେ? ଉତ୍ତର ହେଉଛି ଧର୍ମପଦ। କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମ ଦେବ। ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ଉତ୍ତର ହେଉଛି 1589। ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? ଉତ୍ତର ହେଉଛି 117ଟି। କପିଳେନ୍ଦ୍ର ଦେବ କେଉଁ ଉପାଧି ଗ୍ରହଣ କରିଥିଲେ? ଉତ୍ତର ହେଉଛି ବିରାଧି ବୀରବର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର। ପ୍ରତାପ ରୁଦ୍ର କେବେ ମୃତ୍ୟୁବରଣ କଲେ? ଉତ୍ତର ହେଉଛି 1534ରେ। ପାଇକ ବିଦ୍ରୋହ କେବେ ହୋଇଥିଲା? ଉତ୍ତର ହେଉଛି 1817। ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ? ଉତ୍ତର ହେଉଛି ପାଇକ ବିଦ୍ରୋହର ନେତା।